କଟକରେ ଅକ୍ଷତ ବଣ୍ଟନ ଯାତ୍ରାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ। ରାମ ମନ୍ଦିର ସମସ୍ତ ହିନ୍ଦୁ ଏବଂ ସନାତନୀଙ୍କ ଆସ୍ଥାର କେନ୍ଦ୍ର, ଆଜିଠାରୁ 11 ଦିନିଆ ସ୍ୱତନ୍ତ୍ର ନୀତି ଆରମ୍ଭ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଗମନକୁ ନେଇ ସାରା ଦେଶରେ ରାମମୟ ପରିବେଶ। ଶ୍ରୀରାମ ମନ୍ଦିର ସମସ୍ତ ହିନ୍ଦୁ ଏବଂ ସନାତନୀଙ୍କ ଆସ୍ଥାର କେନ୍ଦ୍ର ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଐତିହାସିକ କଟକ ସହରର ରାମଭକ୍ତମାନଙ୍କ ସହ ଅକ୍ଷତ ବଣ୍ଟନ ଯାତ୍ରାରେ ସାମିଲ ହୋଇ କେନ୍ଦ୍ରମନ୍ତ୍ରୀ ସୌଭାଗ୍ୟ ବୋଲି କହିଛନ୍ତି। ପବିତ୍ର ଅଯୋଧ୍ୟା ଧାମରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଆଉ 11 ଦିନ ବାକି ଥିବାବେଳେ ପ୍ରଧାନମନ୍ତ୍ରୀ ଆଜିଠାରୁ 11 ଦିନିଆ ସ୍ୱତନ୍ତ୍ର ରୀତିନୀତି ଆରମ୍ଭ କରିଛନ୍ତି। ସିଆବର ରାମଚନ୍ଦ୍ର କି ଜୟ ସ୍ଲୋଗାନ ଦେବା ସହ ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମୋର ସୌଭାଗ୍ୟ ଯେତେବେଳେ କଟକରେ ଦଶକ ଦଶକ ପୂର୍ବରୁ 90 ଦଶକ ପ୍ରାରମ୍ଭରେ ରାମଶିଳା ପୂଜନ ହେଉଥିଲା, ମୁଁ ସେତେବେଳେ ସୌଭାଗ୍ୟ ପାଇଥିଲି ଜଣେ ସ୍ୱୟଂସେବକ ଭାବେ କାର୍ଯ୍ୟକର୍ତ୍ତା ଭାବେ କଟକରେ ଗଳି ଗଳି ବୁଲିକି ରାମଶିଳାକୁ ପୂଜନ କରିବାରେ। ପବିତ୍ର ଅଯୋଧ୍ୟା ଧାମରେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ କଟକର କଲେଜ ଛକ ମଙ୍ଗଳା ମନ୍ଦିର ପରିସରରେ ଆୟୋଜିତ ହୋଇଥିଲା ଅକ୍ଷତ ବଣ୍ଟନ ଯାତ୍ରା। ଆସନ୍ତା ଜାନୁଆରୀ 22 ତାରିଖରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ସବୁଠି ରାମମୟ ପରିବେଶ ତିଆରି ହୋଇଛି। ଶ୍ରୀରାମଙ୍କ ପାଇଁ ରାଜ୍ୟର ବିଭିନ୍ନ ରାମ ମନ୍ଦିର ସହ ଅନ୍ୟ ମନ୍ଦିର ଓ ଧର୍ମାନୁଷ୍ଠାନରେ ସ୍ୱତନ୍ତ୍ର ପ୍ରସ୍ତୁତି ଜାରି ରହିଛି। ପୁରା ଦେଶ ରାମମୟ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ନେତୃତ୍ୱ ନେଉଛନ୍ତି। ଭାରତବର୍ଷର ସବୁ ସାଧୁ ସନ୍ତ ତାଙ୍କୁ ଆଶୀର୍ବାଦ କରୁଛନ୍ତି। ଦେଶ ଏକାକାର ହୋଇଛି, ରାମଙ୍କ ନାଁରେ ଏକାଠି ହୋଇଛି। ସମସ୍ତେ ଜୟ ଶ୍ରୀରାମ, ସିଆପତି ରାମଚନ୍ଦ୍ର କି ଜୟ ନାରାରେ ମଗ୍ନ ଅଛନ୍ତି। ପ୍ରଭୁ ଶ୍ରୀରାମଙ୍କ ଆଗମନରେ ରାମନଗର ପଦଧ୍ୱନି ଓଡ଼ିଶା ସମେତ ସମଗ୍ର ଭାରତବର୍ଷରେ ଭକ୍ତିମୟ ଓ ଆଧ୍ୟାତ୍ମିକ ପରିବେଶ ତିଆରି କରିଛି। ଦୀର୍ଘ ଅପେକ୍ଷା ପରେ ସାକାର ରୂପ ନେବାକୁ ଯାଉଛି ଭାରତବାସୀଙ୍କ ବିଶ୍ୱାସର ଆଧାର। ଅନ୍ତ ହେବାକୁ ଯାଉଛି ରାମଭକ୍ତଙ୍କ ଦୀର୍ଘ ଅପେକ୍ଷା। 2024 ଜାନୁଆରୀ 22 ତାରିଖକୁ ଚାତକ ଆଖିରେ ଚାହିଁ ବସିଛି ରାମଭକ୍ତ। କଟକରୁ ଦେବାଶିଷ ଦଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।